ମୋର ପ୍ରିୟ ଦେଶବାସୀଗଣ ନମସ୍କାର ମନ୍ କି ବାତ୍ ପାଇଁ ମୋତେ ଆପଣ ସମସ୍ତଙ୍କର ଅନେକ ଚିଠି ମିଳିଛି ସାମାଜିକ ଗଣମାଧ୍ୟମ ଓ ନୋମୋ ଆପ୍ରେ ମଧ୍ୟ ଅନେକ ବାର୍ତ୍ତା ମିଳିଛି ଏଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ ଏହି କାର୍ଯ୍ୟକ୍ରମରେ ପରସ୍ପରର ପ୍ରେରଣାଦାୟକ ପ୍ରଚେଷ୍ଟା ସମ୍ପର୍କରେ ଆଲୋଚନା କରିବା ଜନ ଆନ୍ଦୋଳନ ଦ୍ୱାରା ପରିବର୍ତ୍ତନର କଥା ସାରା ଦେଶକୁ ଜଣାଇବା ପାଇଁ ଆମ ପ୍ରଚେଷ୍ଟା ରହିଥାଏ ସେହି ଶୃଙ୍ଖଳାରେ ମୁଁ ଆଜି ଆପଣମାନଙ୍କୁ ଦେଶର ଏଭଳି ଏକ ଜନଆନ୍ଦୋଳନ ବିଷୟରେ କହିବାକୁ ଚାହୁଁଛି ଯାହା ଦେଶର ପ୍ରତ୍ୟେକ ନାଗରିକଙ୍କ ଜୀବନରେ ବେଶ୍ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ତା ପୂର୍ବରୁ ମୁଁ ସାମ୍ପ୍ରତିକ ପିଢ଼ିର ଯୁବକ ଯୁବତୀ ଚବିଶ ପଚିଶ ବର୍ଷ ବୟସ୍କ ଯୁବବର୍ଗଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୋ ପ୍ରଶ୍ନ ଉପରେ ଆପଣମାନେ ନିଶ୍ଚୟ ଚିନ୍ତା କରିବେ ଏ କଥା ଆପଣମାନେ ଜାଣିଛନ୍ତି କି ଯେତେବେଳେ ଆପଣମାନଙ୍କ ବାପା ମା' ଆପଣଙ୍କ ବୟସର ଥିଲେ ସେତେବେଳେ ତାଙ୍କଠାରୁ ବଞ୍ଚିବାର ଅଧିକାର ମଧ୍ୟ ଛଡ଼ାଇ ନିଆଯାଇଥିଲା ଆପଣମାନେ ଭାବୁଥିବେ ଏହା କ'ଣ କେବେ ସମ୍ଭବ ଏହା ତ ଅସମ୍ଭବ କିନ୍ତୁ ମୋର ଯୁବବନ୍ଧୁଗଣ ଆମ ଦେଶରେ ଥରେ ଏଭଳି ହୋଇଥିଲା ଏହା ଅନେକ ବର୍ଷ ତଳର କଥା ଉଣେଇଶହ ପଚସ୍ତରୀ ମସିହା କଥା ଜୁନ୍ ମାସର ସମୟ ଥିଲା ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା ସେତେବେଳେ ଦେଶର ନାଗରିକମାନଙ୍କ ସମସ୍ତ ଅଧିକାର ଛଡ଼ାଇ ନିଆଯାଇଥିଲା ସମ୍ଭିଧାନର ଏକବିଂଶ ଅନୁଚ୍ଛେଦ ଦ୍ୱାରା ପ୍ରଦତ୍ତ ହୋଇଥିବା ଜୀବନ ଧାରଣ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ମଧ୍ୟ ସେଗୁଡ଼ିକ ମଧ୍ୟରୁ ଗୋଟିଏ ଅଧିକାର ରହିଥିଲା ସେତେବେଳେ ଭାରତୀୟ ଗଣତନ୍ତ୍ରକୁ ଦଳି ଚକଟି ଦେବାର ପ୍ରଚେଷ୍ଟା କରାଯାଇଥିଲା ଦେଶର ନ୍ୟାୟାଳୟ ପ୍ରତ୍ୟେକ ସାୟିଧାନିକ ସଂସ୍ଥା ପ୍ରେସ୍ ସବୁଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା ସେନ୍ସରସିପ୍ର ଏଭଳି ଅବସ୍ଥା ଥିଲା ଯେ ବିନା ସ୍ୱୀକୃତିରେ କିଛି ଛାପିବା ମଧ୍ୟ ସମ୍ଭବ ନଥିଲା ମୋର ମନେ ଅଛି ସେତେବେଳେ ସୁବିଖ୍ୟାତ ଗାୟକ କିଶୋର କୁମାର ସରକାରଙ୍କର ଗୁଣଗାନ କରିବାକୁ ଅରାଜି ହେବାରୁ ତାଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରାଯାଇଥିଲା ରେଡ଼ିଓରୁ ତାଙ୍କର ଏଣ୍ଟ୍ରିକୁ ହଟାଇ ଦିଆଯାଇଥିଲା କିନ୍ତୁ ଅନେକ ଚେଷ୍ଟା ହଜାର ହଜାର ଗିରଫଦାରୀ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ଅତ୍ୟାଚାର ସତ୍ତ୍ୱେ ଭାରତର ଲୋକଙ୍କର ଗଣତନ୍ତ୍ର ଉପରୁ ବିଶ୍ୱାସ ତୁଟିଲାନି ତିଳେମାତ୍ର ତୁଟିଲାନି ଆମ ଭାରତୀୟମାନଙ୍କ ମଧ୍ୟରେ ଶହ ଶହ ବର୍ଷ ଧରି ଗଣତନ୍ତ୍ରର ସଂସ୍କାର ରହିଆସିଛି ଗଣତନ୍ତ୍ରର ଯେଉଁ ଭାବନା ଆମ ଶିରା ପ୍ରସିରାରେ ପ୍ରବାହିତ ଶେଷରେ ତାହାରି ହିଁ ବିଜୟ ହେଲା ଭାରତର ଲୋକେ ଗଣତାନ୍ତ୍ରିକ ପ୍ରକ୍ରିୟା ମାଧ୍ୟମରେ ହିଁ ଜରୁରୀକାଳୀନ ପରିସ୍ଥିତିକୁ ହଟାଇ ପୁଣି ଥରେ ଗଣତନ୍ତ୍ରକୁ ପ୍ରତିଷ୍ଠିତ କଲେ ଏକଛତ୍ରବାଦୀ ମନୋବୃତ୍ତି ଏକ ଛତ୍ରବାଦୀ ବୃତ୍ତି ପ୍ରବୃତ୍ତିକୁ ଗଣତାନ୍ତ୍ରିକ ପ୍ରଣାଳୀରେ ପରାଜିତ କରିବାର ଏଭଳି ଉଦାହରଣ ସମଗ୍ର ବିଶ୍ୱରେ ମିଳିବା କଷ୍ଟସାଧ୍ୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଦେଶବାସୀଙ୍କ ସଂଘର୍ଷର ସେ ପରିସ୍ଥିତିର ସାକ୍ଷୀ ହୋଇ ରହିବାର ସେଥିରେ ଅଂଶଗ୍ରହଣକାରୀ ହେବାର ସୌଭାଗ୍ୟ ମୋତେ ମଧ୍ୟ ମିଳିଥିଲା ଗଣତନ୍ତ୍ରର ଜଣେ ସୈନିକ ରୂପେ ଆଜି ଦେଶ ଯେତେବେଳେ ଏହାର ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷର ଉତ୍ସବ ପାଳନ କରୁଛି ଅମୃତ ମହୋତ୍ସବ ପାଳନ କରୁଛି ସେତିକିବେଳେ ଜରୁରୀକାଳୀନ ପରିସ୍ଥିତିର ସେହି ଭୟାବହ ସମୟକୁ ଆମେ ମଧ୍ୟ କେବେ ଭୁଲିବା ଉଚିତ୍ ନୁହେଁ ଆଗାମୀ ପିଢ଼ି ବି ଏ ସମ୍ପର୍କରେ ଭୁଲିବା ଉଚିତ୍ ନୁହେଁ ଅମୃତ ମହୋତ୍ସବ କେବଳ ଶହ ଶହ ବର୍ଷର ପରାଧୀନତାରୁ ମୁକ୍ତିର ବିଜୟ ଗାଥା ହିଁ ନୁହେଁ ବରଂ ସ୍ୱାଧୀନତ୍ୱର ପଞ୍ଚସ୍ତରୀ ବର୍ଷର ଯାତ୍ରାକୁ ମଧ୍ୟ ବହନ କରୁଛି ଇତିହାସର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରୁ ଶିକ୍ଷାଲାଭ କରି ଆମେ ଆଗକୁ ବଢ଼ି ଚାଲିଛୁ ମୋର ପ୍ରିୟ ଦେଶବାସୀଗଣ ଆମ ଭିତରେ ଏଭଳି ହୁଏତ କେହି ନଥିବେ ଯିଏ ନିଜ ଜୀବନରେ ଆକାଶ ସହ ଜଡ଼ିତ କୌଣସି କଳ୍ପନା ନ କରିଥିବେ ଯୁବବର୍ଗଙ୍କ ପାଇଁ ଆକାଶକୁ ଛୁଇଁବା ଗୋଟିଏ ସ୍ୱପ୍ନକୁ ବାସ୍ତବ ରୂପ ପ୍ରଦାନ କରିବା ସଦୃଶ ଆଜି ଆମ ଭାରତ ଯେତେବେଳେ ଏତେଗୁଡ଼ିଏ କ୍ଷେତ୍ରରେ ସଫଳତାର ଆକାଶକୁ ସ୍ପର୍ଶ କରୁଛି ସେତେବେଳେ ମହାକାଶ ବା ଏଥିରୁ ବାଦ୍ ପଡ଼ିବ କିପରି ବିଗତ କିଛି ବର୍ଷ ଧରି ଆମ ଦେଶରେ ସ୍ପେସ୍ ସେକ୍ଟର ସହ ଜଡ଼ିତ ଅନେକ ବଡ଼ ବଡ଼ କାର୍ଯ୍ୟ ହୋଇଛି ଦେଶର ଏହି ଉପଲବ୍ଧିଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଇନ୍ସ୍ପେସ୍ ନାମକ ଏଜେନ୍ସି ନିର୍ମାଣ ଗୋଟିଏ ଏଭଳି ଏଜେନ୍ସି ଯାହା ମହାକାଶ କ୍ଷେତ୍ରରେ ଭାରତୀୟ ଘରୋଇ କ୍ଷେତ୍ର ପାଇଁ ନୂତନ ସୁଯୋଗକୁ ପ୍ରୋହାହିତ କରୁଛି ଏହି ଅୟମାରମ୍ଭ ଆମ ଦେଶର ଯୁବବର୍ଗଙ୍କୁ ବିଶେଷ ଭାବରେ ଆକର୍ଷିତ କରିଛି ଯୁବବର୍ଗର ଅନେକଙ୍କଠାରୁ ମୋତେ ଏହା ସହିତ ସଂଲଗ୍ନ ବାର୍ତ୍ତା ମଧ୍ୟ ମିଳିଛି କିଛି ଦିନ ତଳେ ଯେତେବେଳେ ମୁଁ ଇନ୍ସ୍ପେସ୍ର ମୁଖ୍ୟ କାର୍ଯ୍ୟାଳୟର ଲୋକାର୍ପଣ ଉଦ୍ଦେଶ୍ୟରେ ଯାଇଥିଲି ସେତେବେଳେ ମୁଁ ଅନେକ ଯୁବ ଷ୍ଟାର୍ଟଅପ୍ମାନଙ୍କର ନୂତନ ଚିନ୍ତାଧାରା ଆଉ ଉତ୍ସାହକୁ ଲକ୍ଷ୍ୟ କଲି ମୁଁ ସେମାନଙ୍କ ସହିତ ଅନେକ ସମୟ ଧରି କଥାବାର୍ତ୍ତା ମଧ୍ୟ କଲି ଏମାନଙ୍କ ବିଷୟରେ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେନି ଏଇ ଯେମିତି ସ୍ପେସ୍ ଷ୍ଟାର୍ଟଅପ୍ମାନଙ୍କର ସଂଖ୍ୟା ଓ ଦ୍ରୁତ ଗତି କଥା ଚିନ୍ତା କରନ୍ତୁ ଆଜିକୁ କିଛି ବର୍ଷ ପୂର୍ବ ଯାଏଁ ଆମ ଦେଶରେ ମହାକାଶ କ୍ଷେତ୍ରରେ ଷ୍ଟାର୍ଟଅପ୍ କଥା କେହି ଚିନ୍ତା କରୁନଥିଲେ ଆଜି ସେମାନଙ୍କ ସଂଖ୍ୟା ଶହେଠାରୁ ମଧ୍ୟ ଅଧିକ ହେଲାଣି ଏହି ଷ୍ଟାର୍ଟଅପ୍ଗୁଡ଼ିକ ଏଭଳି ନୂଆ ନୂଆ ଚିନ୍ତାଧାରାକୁ ନେଇ କାମ କରୁଛନ୍ତି ଯାହା ଉପରେ ଆଗରୁ କିଛି ଚିନ୍ତା କରାଯାଉନଥିଲା କିମ୍ବା ଘରୋଇ କ୍ଷେତ୍ର ପାଇଁ ଏଗୁଡ଼ିକ ଅସମ୍ଭବ ବୋଲି ମନେ କରାଯାଉଥିଲା ଉଦାହରଣ ସ୍ୱରୂପ ଚେନ୍ନାଇ ଏବଂ ହାଇଦ୍ରାବାଦର ଦୁଇଟି ଷ୍ଟାର୍ଟଅପ୍ ହେଉଛନ୍ତି ଅଗ୍ନିକୂଳ ଏବଂ ସ୍କାଇ ରୁଟ୍ ଏହି ଷ୍ଟାର୍ଟଅପ୍ ଏଭଳି ଲଞ୍ଚ୍ ଭେହକଲ୍ ବିକଶିତ କରୁଛନ୍ତି ଯାହା ଛୋଟ ପେଲୋଡ୍ଗୁଡ଼ିକୁ ମହାକାଶକୁ ପ୍ରେରଣ କରିବ ଏହାଦ୍ୱାରା ସ୍ପେସ୍ ଲଞ୍ଚିଂ ବହୁତ ହ୍ରାସ ପାଇବାର ଅନୁମାନ କରାଯାଏ ସେହିଭଳି ହାଇଦ୍ରାବାଦର ଆଉ ଗୋଟିଏ ଷ୍ଟାର୍ଟଅପ୍ ଧ୍ରୁବ୍ ସ୍ପେସ୍ ଉପଗ୍ରହ ମୁତୟନ ଏବଂ ଉପଗ୍ରହଗୁଡ଼ିକ ପାଇଁ ଉଚ୍ଚ ଗୁଣସମ୍ପନ୍ନ ସୋଲାର ପ୍ୟାନେଲ୍ ଉପରେ କାର୍ଯ୍ୟ କରୁଛି ମୁଁ ଆଉ ଗୋଟିଏ ସ୍ପେସ୍ ଷ୍ଟାର୍ଟଅପ୍ ଦିଗନ୍ତରାର ତନ୍ବୀର୍ ଅହମ୍ମଦଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲି ଯିଏ ମହାକାଶର ବର୍ଜ୍ୟବସ୍ତୁକୁ ମ୍ୟାପ୍ କରିବାର ପ୍ରଚେଷ୍ଟା କରୁଛନ୍ତି ସେ ଏଭଳି ଗୋଟିଏ ଟେକ୍ନୋଲୋଜି ଉପରେ ମଧ୍ୟ କାମ କରନ୍ତୁ ଯାହାଦ୍ୱାରା ମହାକାଶର ବର୍ଜ୍ୟବସ୍ତୁଗୁଡ଼ିକର ସମାଧାନ ମଧ୍ୟ ମିଳିପାରିବ ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଆହ୍ୱାନ କରିଛି ଦିଗନ୍ତରା ଏବଂ ଧ୍ରୁବ ସ୍ପେସ୍ ଉଭୟ ଜୁନ୍ ତିରିଶ ତାରିଖ ଦିନ ଇସ୍ରୋର ଲଞ୍ଚ ଭେହିକଲ୍ ମାଧ୍ୟମରେ ନିଜର ପ୍ରଥମ ଲଞ୍ଚ ସମ୍ପାଦନ କରିବାକୁ ଯାଉଛନ୍ତି ସେହିଭଳି ବେଙ୍ଗାଲୁରୁର ଗୋଟିଏ ସ୍ପେସ୍ ଷ୍ଟାର୍ଟଅପ୍ ଆଷ୍ଟ୍ରମ୍ର ପ୍ରତିଷ୍ଠାତା ନେହା ମଧ୍ୟ ଗୋଟିଏ ରୋମାଞ୍ଚକର ଚିନ୍ତାଧାରା ଉପରେ କାର୍ଯ୍ୟ କରୁଛନ୍ତି ଏହି ଷ୍ଟାର୍ଟଅପ୍ ଏଭଳି ଫ୍ଲାଟ୍ ଆଣ୍ଟିନା ତିଆରି କରୁଛି ଯାହା କେବଳ ଆକାରରେ ଛୋଟ ତାହା ନୁହେଁ ବରଂ ଏହାର ମୂଲ୍ୟ ମଧ୍ୟ ବହୁତ କମ୍ ଏହି ଟେକ୍ନୋଲୋଜିର ଚାହିଦା ସାରା ବିଶ୍ୱରେ ହୋଇପାରେ ଇନ୍ସ୍ପେସ୍ କାର୍ଯ୍ୟକ୍ରମରେ ମେହେସାଣାର ବିଦ୍ୟାଳୟ ଛାତ୍ରୀ ତନ୍ଭି ପଟେଲଙ୍କ ସହ ମଧ୍ୟ ମୋର ସାକ୍ଷାତ ହୋଇଥିଲା ସେ ଗୋଟିଏ ବହୁତ ଛୋଟ ଉପଗ୍ରହ ଉପରେ କାର୍ଯ୍ୟ କରୁଛନ୍ତି ଯାହା ଆଗାମୀ କିଛି ମାସ ମଧ୍ୟରେ ମହାକାଶରେ ପ୍ରେରିତ ହେବାକୁ ଯାଉଛି ତନ୍ଭୀ ମୋତେ ଗୁଜୁରାଟରେ ବହୁତ ସହଜ ଢଙ୍ଗରେ ନିଜ କାମ ବିଷୟରେ କହିଥିଲେ ତନ୍ଭୀଙ୍କ ଭଳି ହିଁ ଦେଶର ପ୍ରାୟ ସାତଶହ ପଚାଶ ଜଣ ବିଦ୍ୟାଳୟ ଛାତ୍ରଛାତ୍ରୀ ଅମୃତ ମହୋତ୍ସବରେ ଏହିଭଳି ପଞ୍ଚସ୍ତରୀଟି ଉପଗ୍ରହ ଉପରେ କାର୍ଯ୍ୟ କରୁଛନ୍ତି ଏବଂ ଖୁସିର କଥା ଯେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଦେଶର ଛୋଟ ଛୋଟ ସହରର ବାସିନ୍ଦା ବନ୍ଧୁଗଣ ଏମାନେ ସେହି ଯୁବବର୍ଗ ଯେଉଁମାନଙ୍କ ମନରେ ଆଜିଠୁ କିଛି ବର୍ଷ ପୂର୍ବେ ସ୍ପେସ୍ ସେକ୍ଟରର ଛବି କୌଣସି ସିକ୍ରେଟ୍ ମିଶନ ଭଳି ଥିଲା କିନ୍ତୁ ଦେଶ ମହାକାଶ କ୍ଷେତ୍ରରେ ସଂସ୍କାର ଆଣିଲା ଏବଂ ସେହି ଯୁବବର୍ଗ ଏବେ କୃତ୍ରିମ ଉପଗ୍ରହ ପ୍ରେରଣ କରୁଛନ୍ତି ଯଦି ଦେଶର ଯୁବବର୍ଗ ଆକାଶକୁ ସ୍ପର୍ଶ କରିବାକୁ ପ୍ରସ୍ତୁତ ତେବେ ଆମ ଦେଶ କେମିତି ପଛରେ ରହିବ ମୋର ପ୍ରିୟ ଦେଶବାସୀ କ'ଣ ମନ୍ କି ବାତ୍ରେ ଏବେ ଏଭଳି ଗୋଟିଏ ବିଷୟର କଥା ରହିଛି ଯାହାକୁ ଶୁଣି ଆପଣଙ୍କର ମନ ପ୍ରଫୁଲ୍ଲିତ ହେବ ଏବଂ ଆପଣଙ୍କୁ ପ୍ରେରଣା ମଧ୍ୟ ମିଳିବ ବିଗତ ଦିନରେ ଆମ ଅଲିମ୍ପିକ୍ ସ୍ୱର୍ଣ୍ଣପଦକ ବିଜେତା ନିରଜ ଚୋପ୍ରା ପୁଣି ଥରେ ସମ୍ବାଦର ଶୀର୍ଷରେ ଥିଲେ ଅଲିମ୍ପିକ୍ ପରେ ସେ ଗୋଟିଏ ପରେ ଗୋଟିଏ ସଫଳତାର ନୂଆ ନୂଆ କୀର୍ତ୍ତିମାନ ମଧ୍ୟ ପ୍ରତିଷ୍ଠା କରିଚାଲିଛନ୍ତି ଫିନଲ୍ୟାଣ୍ଡରେ ନିରଜ ପାଭୋନର୍ମି ଗେମ୍ସରେ ରୌପ୍ୟ ପଦକ ହାସଲ କଲେ କେବଳ ସେତିକି ନୁହେଁ ସେ ନିଜର ଜାଭେଲିନ୍ ଥ୍ରୋ ରେକର୍ଡ଼କୁ ମଧ୍ୟ ଭଙ୍ଗ କଲେ କୋର୍ଟେନ୍ ଗେମ୍ସରେ ନିରଜ ପୁଣି ଥରେ ସ୍ୱର୍ଣ୍ଣପଦକ ଜିଣି ଦେଶର ଗୌରବ ବୃଦ୍ଧି କଲେ ଏହି ସ୍ୱର୍ଣ୍ଣପଦକକୁ ସେ ଏଭଳି ପରିସ୍ଥିତିରେ ଜିତିଲେ ଯେତେବେଳେ ସେଠାକାର ପାଗ ମଧ୍ୟ ଖରାପ ରହିଥିଲା ଏହି ଉତ୍ସାହ ଆଜିର ଯୁବବର୍ଗଙ୍କ ପରିଚୟ ଷ୍ଟାର୍ଟଅପ୍ଠାରୁ ଆରମ୍ଭ କରି ସ୍ପୋର୍ଟସ୍ ୱାର୍ଲଡ ପର୍ଯ୍ୟନ୍ତ ଭାରତର ଯୁବବର୍ଗ ନୂଆ ନୂଆ ରେକର୍ଡ଼ ସୃଷ୍ଟି କରିଚାଲିଛନ୍ତି ନିକଟ ଅତୀତରେ ଆୟୋଜିତ ହୋଇଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ମଧ୍ୟ ଆମ ଖେଳାଳିମାନେ ଅନେକ ନୂତନ ରେକର୍ଡ଼ ସୃଷ୍ଟି କଲେ ଆପଣ ଜାଣି ଖୁସି ହେବେ ଯେ ଏହି ଖେଳରେ ମୋଟ ବାରଟି ରେକର୍ଡ଼ ଭଙ୍ଗ ହୋଇଛି କେବଳ ସେତିକି ନୁହେଁ ଏଗାରଟି ନୂଆ ରେକର୍ଡ଼ ମହିଳା ଖେଳାଳିମାନେ ସୃଷ୍ଟି କରିଛନ୍ତି ମଣିପୁରର ଏମ୍ ମାର୍ଟିନା ଦେବୀ ଭାର ଉତ୍ତୋଳନରେ ଆଠଟି ନୂତନ ରେକର୍ଡ଼ ସୃଷ୍ଟି କରିଛନ୍ତି ସେହିଭଳି ସଞ୍ଜନା ସୋନାକ୍ଷୀ ଏବଂ ଭାବନା ମଧ୍ୟ ପୃଥକ୍ ପୃଥକ୍ ରେକର୍ଡ଼ ସୃଷ୍ଟି କରିଛନ୍ତି ଏହି କ୍ରୀଡ଼ାବିତ୍ମାନେ ସୂଚେଇ ଦେଇଛନ୍ତି ଯେ ଆଗାମୀ ଦିନମାନଙ୍କରେ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତାମାନଙ୍କରେ ଭାରତର ଗୌରବ କେତେ ବୃଦ୍ଧି ପାଇବାକୁ ଯାଉଛି ମୁଁ ଏହି ସମସ୍ତ କ୍ରୀଡ଼ାବିତ୍ଙ୍କୁ ଅଭିନନ୍ଦନ ଜଣାଇବା ସହିତ ଭବିଷ୍ୟତ ପାଇଁ ଶୁଭକାମନା ଦେଉଛି ବନ୍ଧୁଗଣ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଆଉ ଗୋଟିଏ ବିଶେଷ କଥା ରହିଛି ଯେଉଁମାନେ ଅତି ସାଧାରଣ ପରିବାରରୁ ଆସିଛନ୍ତି ସେହି କ୍ରୀଡ଼ାବିତ୍ମାନେ ନିଜ ଜୀବନରେ ଖୁବ୍ ପରିଶ୍ରମ କରି ସଫଳତାର ଏହି ସ୍ତର ପର୍ଯ୍ୟନ୍ତ ପହଞ୍ଚିଛନ୍ତି ସେମାନଙ୍କ ସଫଳତାରେ ସେମାନଙ୍କର ପରିବାର ଏବଂ ସେମାନଙ୍କର ପିତାମାତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସତୁରି କିଲୋମିଟର ସାଇକେଲ ଚାଳନାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଶ୍ରୀନଗରର ଆଦିଲ୍ ଅଲ୍ତାଫ୍ଙ୍କ ବାପା ଦର୍ଜୀ କାମ କରନ୍ତି କିନ୍ତୁ ସେ ନିଜ ପୁଅର ସ୍ୱପ୍ନକୁ ପୂରଣ କରିବା ପାଇଁ କିଛି ବି ବାକି ରଖିଲେନି ଆଜି ଆଦିଲ୍ ନିଜ ପିତା ଏବଂ ସମଗ୍ର ଜାମ୍ମୁ କାଶ୍ମୀରକୁ ଗୌରବାନ୍ୱିତ କରିଛନ୍ତି ଭାର ଉତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିଥିବା ଚେନ୍ନାଇର ଏଲ୍ ଧନୁଷଙ୍କର ପିତା ମଧ୍ୟ ଜଣେ ସାଧାରଣ କାଠ ମିସ୍ତ୍ରୀ ସାଙ୍ଗଲିର ଝିଅ କାଜଲ ସରଗରଙ୍କର ବାପା ଚା' ବିକ୍ରି କରନ୍ତି କାଜଲ ନିଜ ବାପାଙ୍କ କାମରେ ସାହାଯ୍ୟ କରୁଥିଲେ ଏବଂ ଭାର ଉତ୍ତୋଳନର ଅଭ୍ୟାସ ମଧ୍ୟ କରୁଥିଲେ ତାଙ୍କର ଏବଂ ତାଙ୍କ ପରିବାରର ପରିଶ୍ରମ ସାର୍ଥକ ହେଲା କାଜୋଲ ଓ ତାଙ୍କ ପରିବାର ଭାର ଉତ୍ତୋଳନ କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଠିକ୍ ସେହିଭଳି ଚମତ୍କାର କରି ଦେଖାଇଛନ୍ତି ରୋହତକର ତନୁ ତନୁଙ୍କ ପିତା ରାଜୀବର ସିଂ ରୋହତକରେ ଗୋଟିଏ ସ୍କୁଲ୍ର ବସ୍ ଚାଳକ ତନୁ କୁସ୍ତିରେ ସ୍ୱର୍ଣ୍ଣପଦକ ଜିତି ନିଜର ନିଜ ପରିବାରର ଏବଂ ନିଜ ପିତାଙ୍କର ସ୍ୱପ୍ନକୁ ସାକାର କରି ଦେଖାଇଛନ୍ତି ବନ୍ଧୁଗଣ କ୍ରୀଡ଼ା ଜଗତରେ ଏବେ ଭାରତୀୟ ଖେଳାଳିଙ୍କର ଆଧିପତ୍ୟତା ବଢ଼ୁଛି ତା ସହିତ ଭାରତୀୟ କ୍ରୀଡ଼ାର ମଧ୍ୟ ନୂଆ ପରିଚୟ ସୃଷ୍ଟି ହେଉଛି ଯେପରିକି ଏଥର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଅଲିମ୍ପିକ୍ରେ ସାମିଲ ହେବାକୁ ରହିଥିବା ପ୍ରତିଯୋଗିତାଗୁଡ଼ିକ ବ୍ୟତୀତ ପାଞ୍ଚୋଟି ସ୍ୱଦେଶୀ କ୍ରୀଡ଼ା ମଧ୍ୟ ସାମିଲ ହୋଇଥିଲା ଏହି ପାଞ୍ଚଟି ଖେଳ ହେଉଛି ଗତ୍କା ଥାଙ୍ଗ୍ ତା ଯୋଗାସନ କଲି ପାୟଟୁ ଏବଂ ମଲ୍ଲଖମ୍ବ ବନ୍ଧୁଗଣ ଭାରତରେ ଏପରି ଏକ ଖେଳର ଅନ୍ତରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଯେଉଁ ଖେଳର ଜନ୍ମ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ଆମ ଦେଶ ଭାରତରେ ହିଁ ହୋଇଥିଲା ଏହା ହେଉଛି ଅଠେଇଶ ଜୁଲାଇରୁ ଆରମ୍ଭ ହେଉଥିବା ଚେସ୍ ଅଲିମ୍ପିଆଡ଼୍ ଏଥର ଚେସ୍ ଅଲିମ୍ପିଆଡ଼୍ରେ ଶହେ ଅଶୀରୁ ଅଧିକ ଦେଶ ଅଂଶଗ୍ରହଣ କରୁଛନ୍ତି ଖେଳ ଆଉ ଫିଟ୍ନେସ୍ ସମ୍ପର୍କରେ ଆମର ଆଜିର ଆଲୋଚନା ଆଉ ଗୋଟିଏ ନାମ ବିନା ସମ୍ପୂର୍ଣ୍ଣ ହେବନି ଏହି ନାଁ ହେଉଛି ତେଲେଙ୍ଗାନାର ପର୍ବତାରୋହୀ ପୁର୍ଣ୍ଣା ମାଲୱାଥଙ୍କର ପୁର୍ଣ୍ଣା ସେଭେନ୍ ସମିଟ୍ସ ଚ୍ୟାଲେଞ୍ଜକୁ ପୂର୍ଣ୍ଣ କରି ଆଉ ଏକ ସଫଳତାର ବାନା ଉଡ଼ାଇଛନ୍ତି ସେଭେନ୍ ସମିଟ୍ସ ଚ୍ୟାଲେଞ୍ଜ ଅର୍ଥାତ୍ ପୃଥିବୀର ସବୁଠୁ କଠିନ ଆଉ ଉଚ୍ଚ ସାତୋଟି ପାହାଡ଼ ଚଢ଼ିବାର ଆହ୍ବାନ ପୁର୍ଣ୍ଣା ନିଜର ଅଦମ୍ୟ ସାହସ ସହିତ ନର୍ଥ ଆମେରିକାର ସବୁଠୁ ଉଚ୍ଚ ଶୃଙ୍ଗ ମାଉଣ୍ଟ ଦେନାଲି ଆରୋହଣ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି ପୁର୍ଣ୍ଣା ଭାରତର ସେହି ଝିଅ ଯିଏ ମାତ୍ର ତେର ବର୍ଷ ବୟସରେ ଏଭରେଷ୍ଟ ଶୃଙ୍ଗ ଉପରେ ବିଜୟ ହାସଲ କରି ଅଦ୍ଭୁତ ପରାକାଷ୍ଠା ପ୍ରଦର୍ଶନ କରିଥିଲେ ବନ୍ଧୁଗଣ ଯେତେବେଳେ ଖେଳ କଥା ହେଉଛି ତ ଆଜି ମୁଁ ଭାରତର ସର୍ବାଧିକ ପ୍ରତିଭାଶାଳୀ କ୍ରିକେଟରଙ୍କ ମଧ୍ୟରୁ ଜଣେ ମିତାଲି ରାଜଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିବାକୁ ଚାହିଁବି ସେ ଚଳିତ ମାସରେ କ୍ରିକେଟ୍ରୁ ସନ୍ନ୍ୟାସ ନେବାର ଘୋଷଣା କରିଛନ୍ତି ଯାହା ଅନେକ କ୍ରୀଡ଼ାପ୍ରେମୀଙ୍କୁ ଭାବୁକ କରିଦେଇଛି ମିତାଲି କେବଳ ଜଣେ ଅସାଧାରଣ ଖେଳାଳି ନୁହଁନ୍ତି ବରଂ ଅନେକ ଖେଳାଳିଙ୍କ ପାଇଁ ପ୍ରେରଣାର ଉତ୍ସ ମଧ୍ୟ ରହିଆସିଛନ୍ତି ମୁଁ ମିତାଲିଙ୍କୁ ତାଙ୍କର ଭବିଷ୍ୟତ ପାଇଁ ବହୁତ ଶୁଭକାମନା ଜଣାଉଛି ମୋର ପ୍ରିୟ ଦେଶବାସୀ କ'ଣ ଆମେ ମନ୍ କି ବାତ୍ରେ ୱେଷ୍ଟ ଟୁ ୱେଲ ସହିତ ସମ୍ପୃକ୍ତ ସଫଳ ପ୍ରୟାସଗୁଡ଼ିକର ଆଲୋଚନା କରିଆସୁଛୁ ଏପରି ଏକ ଉଦାହରଣ ହେଉଛି ମିଜୋରାମର ରାଜଧାନୀ ଆଇଜ୍ୱାଲ ଆଇଜୱାଲରେ ଗୋଟିଏ ସୁନ୍ଦର ନଦୀ ଅଛି ଚିଟେ ଲୁଇ ଯାହା ବର୍ଷ ବର୍ଷର ଉପେକ୍ଷା କାରଣରୁ ମଇଳା ଏବଂ ଆବର୍ଜନା ଗଦାରେ ପରିଣତ ହୋଇଥିଲା ବିଗତ କିଛି ବର୍ଷ ଧରି ଏହି ନଦୀକୁ ବଞ୍ଚାଇବାର ପ୍ରୟାସ ଆରମ୍ଭ ହୋଇଛି ଏଥିପାଇଁ ସ୍ଥାନୀୟ ସଂଗଠନ ସ୍ଵେଚ୍ଛାସେବୀ ସଂସ୍ଥା ଏବଂ ସ୍ଥାନୀୟ ଲୋକେ ମିଳିମିଶି ସେଭ୍ ଚିଟେଲୁଇ ଆକ୍ସନ୍ ପ୍ଲାନ୍ ମଧ୍ୟ ଚଳାଉଛନ୍ତି ନଦୀ ସଫେଇର ଏହି ଅଭିଯାନ ଆବର୍ଜନାରୁ ସମ୍ପତ୍ତି ସୃଷ୍ଟିର ସୁଯୋଗ ମଧ୍ୟ ତିଆରି କରିପାରିଛି ପ୍ରକୃତରେ ଏହି ନଦୀରେ ଓ ଏହାର କୂଳରେ ବହୁ ପରିମାଣରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ର ଆବର୍ଜନା ଭର୍ତ୍ତି ହୋଇ ରହିଥିଲା ନଦୀ ବଞ୍ଚାଇବା ପାଇଁ କାମ କରୁଥିବା ସଂସ୍ଥା ଏହି ପଲିଥିନ୍ରୁ ସଡ଼କ ତିଆରି କରିବାର ନିଷ୍ପତ୍ତି ନେଲା ଅର୍ଥାତ୍ ଯେଉଁ ଆବର୍ଜନା ନଦୀରୁ ବାହାରିଲା ସେଥିରେ ମିଜୋରାମର ଗୋଟିଏ ଗାଁରେ ରାଜ୍ୟର ପ୍ରଥମ ପ୍ଲାଷ୍ଟିକ୍ ସଡ଼କ ତିଆରି କରାଗଲା ଅର୍ଥାତ୍ ଏକା ସଙ୍ଗେ ସ୍ୱଚ୍ଛତା ଆଉ ବିକାଶ ବନ୍ଧୁକ ଏପରି ଏକ ପ୍ରୟାସ ପୁଡ଼ୁଚେରୀ ଯୁବକମାନେ ମଧ୍ୟ ନିଜର ସ୍ୱେଚ୍ଛାସେବୀ ସଂସ୍ଥା ଜରିଆରେ ଆରମ୍ଭ କରିଛନ୍ତି ପୁଡ଼ୁଚେରୀ ସମୁଦ୍ର କୂଳରେ ପ୍ରତିଷ୍ଠିତ ସେଠାକାର ବେଳାଭୂମି ଆଉ ସାମୁଦ୍ରିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବହୁତ ଲୋକ ଆସନ୍ତି କିନ୍ତୁ ପୁଡ଼ୁଚେରୀର ସମୁଦ୍ର ତଟରେ ମଧ୍ୟ ପ୍ଲାଷ୍ଟିକର ଆବର୍ଜନା ବଢ଼ି ଚାଲିଥିଲା ତେଣୁ ନିଜର ସମୁଦ୍ର ବେଳାଭୂମି ଆଉ ପରିବେଶକୁ ବଞ୍ଚେଇବା ପାଇଁ ଏଠାକାର ଲୋକେ ରିସାଇକ୍ଲିଂ ଫର୍ ଲାଇଫ୍ ଅଭିଯାନ ଗୋଟିଏ ଆରମ୍ଭ କରିଛନ୍ତି ଆଜି ପୁଡ଼ୁଚେରୀର କରାଇକଲ୍ରେ ହଜାର ହଜାର କିଲୋ ଆବର୍ଜନା ପ୍ରତ୍ୟେକ ଦିନ ସଂଗ୍ରହ କରାଯାଏ ଏବଂ ସେଗୁଡ଼ିକୁ ପୃଥକ୍ କରାଯାଇଥାଏ ସେଥିରୁ ଯେଉଁ ଜୈବିକ ଆବର୍ଜନା ବାହାରେ ସେଥିରେ ସାର ତିଆରି କରାଯାଏ ଏବଂ ବାକି ଅନ୍ୟ ଜିନିଷକୁ ଅଲଗା କରି ପୁନଃ ବ୍ୟବହାର ଯୋଗ୍ୟ କରାଯାଏ ଏହିଭଳି ପ୍ରୟାସ ପ୍ରେରଣାଦାୟକ ତ ନିଶ୍ଚୟ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବିରୋଧରେ ଭାରତର ଅଭିଯାନକୁ ମଧ୍ୟ ଏହା ଗତିଶୀଳ କରାଇଥାଏ ବନ୍ଧୁଗଣ ଏବେ ଯେତେବେଳେ ମୁଁ ଆପଣଙ୍କ ସହ କଥା ହେଉଛି ସେତିକିବେଳେ ହିମାଚଳ ପ୍ରଦେଶରେ ମଧ୍ୟ ଏକ ନିଆରା ସାଇକ୍ଲିଂ ରାଲି ଚାଲୁ ରହିଛି ମୁଁ ଏହା ସମ୍ପର୍କରେ ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛି ସ୍ୱଚ୍ଛତାର ବାର୍ତ୍ତା ନେଇ ସାଇକେଲ ଚାଳକଙ୍କ ଏକ ଦଳ ସିମଲାରୁ ମଣ୍ଡି ପର୍ଯ୍ୟନ୍ତ ବାହାରିଛି ପାହାଡ଼ିଆ ରାସ୍ତାରେ ପ୍ରାୟ ଅଢ଼େଇଶହ କିଲୋମିଟର ଦୂରତାକୁ ଲୋକମାନେ ସାଇକେଲ ଚଳାଇ ସମ୍ପୂର୍ଣ୍ଣ କରିବେ ଏହି ଦଳରେ ପିଲା ଏବଂ ବୟସ୍କ ମଧ୍ୟ ରହିଛନ୍ତି ଆମର ପରିବେଶ ସ୍ୱଚ୍ଛ ରହିଲେ ଆମର ପାହାଡ଼ ନଦୀ ସମୁଦ୍ର ସ୍ୱଚ୍ଛ ରହିଲେ ଆମର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ହୋଇଥାଏ ଆପଣ ମୋତେ ଏହିଭଳି ପ୍ରୟାସ ସମ୍ପର୍କରେ ନିଶ୍ଚୟ ଲେଖି ଜଣାନ୍ତୁ ମୋର ପ୍ରିୟ ଦେଶବାସୀଗଣ ଆମ ଦେଶରେ କ୍ରମାଗତ ମୌସୁମୀ ବିସ୍ତାର ହେବାରେ ଲାଗିଛି ଅନେକ ରାଜ୍ୟରେ ବର୍ଷା ମଧ୍ୟ ବଢ଼ୁଛି ବର୍ତ୍ତମାନ ଜଳ ଆଉ ଜଳ ସଂରକ୍ଷଣ ଦିଗରେ ସ୍ୱତନ୍ତ୍ର ପ୍ରୟାସ କରିବାର ସମୟ ଆମ ଦେଶରେ ତ ଯୁଗ ଯୁଗ ଧରି ଏହି ଦାୟିତ୍ୱ ସମାଜ ହିଁ ମିଳିମିଶି ଉଠାଇ ଆସିଛି ଆପଣଙ୍କର ମନେଥିବ ମନ୍ କି ବାତ୍ରେ ଆମେ ଥରେ ପାହାଚ ଥିବା କୂଅ ଅର୍ଥାତ୍ ବାଉଡ଼ିର ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ବାଓଡ଼ି ସେହି ବଡ଼ ବଡ଼ କୂଅକୁ କୁହାଯାଏ ଯେଉଁଠି ତଳକୁ ଓହ୍ଲାଇବା ପାଇଁ ପାହାଚ ରହିଥାଏ ରାଜସ୍ଥାନର ଉଦୟପୁରରେ ଏପରି ଶହ ଶହ ବର୍ଷ ପୁରୁଣା ଏକ ବାଉଡ଼ି ରହିଛି ସୁଲତାନ କି ବାଉଡ଼ି ଏହାକୁ ରାଓ ସୁଲତାନ ସିଂ ନିର୍ମାଣ କରାଇଥିଲେ କିନ୍ତୁ ଉପେକ୍ଷା କାରଣରୁ ଧୀରେ ଧୀରେ ଏହି ଜାଗା ପରିତ୍ୟକ୍ତ ହୋଇଗଲା ଏବଂ ଅଳିଆ ଆବର୍ଜନା ଗଦାରେ ପରିଣତ ହେଲା ଦିନେ କେତେକ ଯୁବକ ବୁଲୁଥିଲାବେଳେ ସେଠାରେ ପହଞ୍ଚିଲେ ଏବଂ ତା'ର ସ୍ଥିତିକୁ ଦେଖି ଖୁବ୍ ଦୁଃଖ ପ୍ରକାଶ କଲେ ସେହି ଯୁବକମାନେ ସେହି ମୁହୂର୍ତ୍ତରେ ସୁଲତାନ କି ବାଉଡ଼ିର ଚିତ୍ର ଏବଂ ଭାଗ୍ୟ ବଦଳାଇବା ପାଇଁ ପ୍ରତିଜ୍ଞା କଲେ ସେମାନେ ଏହି ମିଶନର ନାଁ ରଖିଲେ ସୁଲତାନ କି ସୁଲ୍ତାନ ଆପଣ ଭାବୁଥିବେ ଯେ ଏହି ସୁଲତାନ କ'ଣ ବାସ୍ତବରେ ଏହି ଯୁବକମାନେ କେବଳ ବାଉଡ଼ିର କାୟା ପରିବର୍ତ୍ତନ କଲେନି ବରଂ ସେମାନେ ସଙ୍ଗୀତର ସ୍ୱର ଆଉ ତାଳ ସହିତ ମଧ୍ୟ ଯୋଡ଼ି ଦେଲେ ସୁଲତାନ କି ବାଉଡ଼ିର ସଫେଇ ପରେ ତାକୁ ସଜାଇବା ପରେ ସେଠାରେ ସ୍ୱର ଓ ସଙ୍ଗୀତର କାର୍ଯ୍ୟକ୍ରମ ହୋଇଥାଏ ଏହି ପରିବର୍ତ୍ତନରେ ଏତେ ଚର୍ଚ୍ଚା ହେଉଛି ଯେ ବିଦେଶରୁ ମଧ୍ୟ ଅନେକ ଲୋକ ଏହାକୁ ଦେଖିବାକୁ ଆସୁଛନ୍ତି ଏହି ସଫଳ ପ୍ରୟାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଅଭିଯାନ ଆରମ୍ଭ କରିଥିବା ଯୁବକମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଂଯୋଗରୁ ବର୍ତ୍ତମାନଠାରୁ କିଛି ଦିନ ପରେ ଏକ ଜୁଲାଇରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିବସ ଆସୁଛି ମୁଁ ଦେଶର ସମସ୍ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ଆଗୁଆ ଅଭିନନ୍ଦନ ଜଣାଉଛି ଆମେ ନିଜର ଜଳ ଉତ୍ସଗୁଡ଼ିକୁ ସଙ୍ଗୀତ ଓ ଅନ୍ୟ ସାମାଜିକ କାର୍ଯ୍ୟକ୍ରମ ସହିତ ଯୋଡ଼ି ସେଗୁଡ଼ିକ ପ୍ରତି ଏହିପରି ସଚେତନତାର ଭାବ ସୃଷ୍ଟି କରିପାରିବା ଜଳ ସଂରକ୍ଷଣ ତ ବାସ୍ତବରେ ଜୀବନ ସଂରକ୍ଷଣ ଆପଣ ଦେଖିଥିବେ ଆଜିକାଲି ଅନେକ ନଦୀ ମହୋତ୍ସବ କରାଯାଉଛି ଆପଣଙ୍କ ସହରରେ ମଧ୍ୟ ଏହିଭଳି ଯେଉଁ ଜଳ ଉତ୍ସ ରହିଛି ସେଠାରେ କିଛି ନା କିଛି ଆୟୋଜନ ନିଶ୍ଚୟ କରନ୍ତୁ ମୋର ପ୍ରିୟ ଦେଶବାସୀଗଣ ଆମର ଉପନିଷଦର ଏକ ଜୀବନ ମନ୍ତ୍ର ହେଉଛି ଚରାଇବତୀ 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 ଆପଣ ମଧ୍ୟ ଏହି ମନ୍ତ୍ରକୁ ନିଶ୍ଚୟ ଶୁଣିଥିବେ ଏହାର ଅର୍ଥ ହେଲା ଆଗକୁ ବଢ଼ୁଥାଉ ଆଗକୁ ବଢ଼ୁଥାଉ ଆଗକୁ ବଢ଼ୁଥାଉ ଏହି ମନ୍ତ୍ର ଆମ ଦେଶରେ ଏତେ ଲୋକପ୍ରିୟ ଏଇଥିପାଇଁ ଯେ ସର୍ବଦା ଚାଲୁଥିବା ଗତିଶୀଳ ରହିବା ଏହା ଆମ ସ୍ୱଭାବର ଏକ ଅଂଶ ଏକ ରାଷ୍ଟ୍ର ଭାବରେ ଆମେ ହଜାର ହଜାର ବର୍ଷର ବିକାଶ ଯାତ୍ରା କରି ଏଇଠି ପହଞ୍ଚିଛୁ ଏକ ସମାଜ ଭାବରେ ଆମେ ସର୍ବଦା ନୂଆ ବିଚାର ନୂଆ ପରିବର୍ତ୍ତନକୁ ସ୍ୱୀକାର କରି ଆଗକୁ ବଢ଼ି ଚାଲିଛୁ ଏହା ପଛରେ ଆମର ସାଂସ୍କୃତିକ ଗତିଶୀଳତା ଏବଂ ଯାତ୍ରାର ଖୁବ୍ ବଡ଼ ଯୋଗଦାନ ରହିଛି ସେଇଥିପାଇଁ ତ ଆମର ମୁନି ଋଷିଗଣ ତୀର୍ଥଯାତ୍ରା ଭଳି ଧାର୍ମିକ ଦାୟିତ୍ୱ ଆମକୁ ସମର୍ପିଥିଲେ ভিন্ন ভিন্ন তীর্থযাত্রা উপরে তো আমি সমস্তে জানু। আপনার দেখি যে এথর চারিধাম যাত্রা কিপর বহু সংখ্যায় ভক্ত সামিল হয়েম দেশের সময় সময়ের অলগা অলগা দেবযাত্রা অনুষ্ঠিত হয়ে থাকে দেবযাত্রা অর্থাৎ কেবল ভক্ত নুহ ভগবান যাত্রা এবে এবার আপ দিন পরে এক জুলাই ভগবান শ্রী জগন্নাথর প্রসিদ্ধ রথযাত্রা আরভ হওয়া যাচ্ছে ওড়শার পুরী যাত্রা সহিত। ପ୍ରତ୍ୟେକ ଦେଶବାସୀ ପରିଚିତ ଏହି ଅବସରରେ ପୁରୀ ଯିବାର ସୌଭାଗ୍ୟ ପାଇବା ପାଇଁ ପ୍ରତ୍ୟେକ ଲୋକ ଚେଷ୍ଟା କରିଥାନ୍ତି ଅନ୍ୟ ରାଜ୍ୟରେ ମଧ୍ୟ ଜଗନ୍ନାଥ ଯାତ୍ରା ଖୁବ୍ ଧୁମ୍ଧାମରେ ହୋଇଥାଏ ଭଗବାନ ଶ୍ରୀଜଗନ୍ନାଥଙ୍କର ଯାତ୍ରା ଆଷାଢ଼ ମାସ ଦ୍ୱିତୀୟରୁ ଆରମ୍ଭ ହୋଇଥାଏ ଆମର ଗ୍ରନ୍ଥରେ ଆଷାଢ଼ସ୍ୟ ଦ୍ୱିତୀୟ ଦିବସେ ରଥଯାତ୍ରା ସଂସ୍କୃତ ଶ୍ଳୋକରେ ଏହିପରି ବର୍ଣ୍ଣନା ମିଳେ ଗୁଜୁରାତର ଅହମ୍ମଦାବାଦରେ ମଧ୍ୟ ପ୍ରତିବର୍ଷ ଆଷାଢ଼ ଦ୍ୱିତୀୟରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ମୁଁ ଗୁଜୁରାଟରେ ଥିଲି ତ ମୋତେ ପ୍ରତିବର୍ଷ ଏହି ଯାତ୍ରାରେ ସେବା କରିବାର ସୌଭାଗ୍ୟ ମିଳୁଥିଲା ଆଷାଢ଼ ଦ୍ୱିତୀୟ ଯାହାକୁ ଆଷାଢ଼ୀ ବିଚ୍ ମଧ୍ୟ କହନ୍ତି ଏହି ଦିନରୁ କଚ୍ଛରେ ନବବର୍ଷ ମଧ୍ୟ ଆରମ୍ଭ ହୋଇଥାଏ ମୁଁ ମୋର ସମସ୍ତ କଚ୍ଛୀ ଭାଇ ଭଉଣୀମାନଙ୍କୁ ନବବର୍ଷର ଶୁଭକାମନା ଜଣାଉଛି ମୋ ପାଇଁ ଏଇଥିପାଇଁ ମଧ୍ୟ ଏହି ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ମୋର ମନେ ପଡ଼ୁଛି ଆଷାଢ଼ ଦ୍ୱିତୀୟର ଦିନକ ପୂର୍ବେ ଅର୍ଥାତ୍ ଆଷାଢ଼ର ପ୍ରଥମ ତିଥିରେ ଆମେ ଗୁଜୁରାଟରେ ଏକ ସଂସ୍କୃତ ଉତ୍ସବ ମଧ୍ୟ ଆରମ୍ଭ କରିଥିଲୁ ଯେଉଁଥିରେ ସଂସ୍କୃତ ଭାଷାର ଗୀତ ସଙ୍ଗୀତ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ ଏହି ଆୟୋଜନର ନାମ ଆଷାଢ଼ସ୍ୟ ପ୍ରଥମ ଦିବସେ ଉତ୍ସବକୁ ଏହି ସ୍ୱତନ୍ତ୍ର ନାମ ଦେବା ପଛରେ ମଧ୍ୟ ଏକ କାରଣ ରହିଛି ପ୍ରକୃତରେ ସଂସ୍କୃତର ମହାନ କବି କାଳିଦାସ ଆଷାଢ଼ ମାସରୁ ବର୍ଷା ଆଗମନ ଉପରେ ମେଘ ଦୂତମ୍ ଲେଖିଥିଲେ ମେଘ ଦୂତମର ଏକ ଶ୍ଳୋକ ହେଉଛି ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମ୍ ଆଶ୍ଳିଷ୍ଟ ସାନୁମ୍ ଅର୍ଥାତ୍ ଆଷାଢ଼ର ପ୍ରଥମ ଦିନ ପର୍ବତ ଶିଖରରେ ଗୁଡ଼େଇ ହୋଇ ରହିଥିବା ମେଘ ଏହି ଶ୍ଳୋକ ଏ ଆୟୋଜନର ଆଧାର ହୋଇଥିଲା ବନ୍ଧୁଗଣ ଅହମ୍ମଦାବାଦ ହେଉ ବା ପୁରୀ ଭଗବାନ ଶ୍ରୀଜଗନ୍ନାଥ ନିଜର ଏହି ଯାତ୍ରା ଜରିଆରେ ଆମକୁ ଅନେକ ଗଭୀର ମାନବୀୟ ସନ୍ଦେଶ ମଧ୍ୟ ଦିଅନ୍ତି ଭଗବାନ ଜଗନ୍ନାଥ ଜଗତର ସ୍ୱାମୀ କିନ୍ତୁ ତାଙ୍କର ଯାତ୍ରାରେ ଗରିବ ବଞ୍ଚିତଙ୍କର ବିଶେଷ ଅଂଶଗ୍ରହଣ ହୋଇଥାଏ ଭଗବାନ ମଧ୍ୟ ସମାଜର ପ୍ରତ୍ୟେକ ବର୍ଗ ଆଉ ବ୍ୟକ୍ତିଙ୍କ ସହ ଚାଲିଥାନ୍ତି

ଅମରନାଥ ଯାତ୍ରା ମଧ୍ୟ ଆରମ୍ଭ ହେବାକୁ ଯାଉଛି ସମଗ୍ର ଦେଶରୁ ଶ୍ରଦ୍ଧାଳୁମାନେ ଅମରନାଥ ଯାତ୍ରା ପାଇଁ ଜାମ୍ମୁ କାଶ୍ମୀରରେ ପହଞ୍ଚିଥାନ୍ତି ଜାମ୍ମୁ କାଶ୍ମୀରର ସ୍ଥାନୀୟ ଲୋକେ ସେତିକି ଶ୍ରଦ୍ଧାର ସହିତ ଏହି ଯାତ୍ରାର ଦାୟିତ୍ୱ ତୁଲାଇଥାନ୍ତି ଏବଂ ତୀର୍ଥଯାତ୍ରୀମାନଙ୍କୁ ସହଯୋଗ କରିଥାନ୍ତି ବନ୍ଧୁକ ଦକ୍ଷିଣରେ ଏପରି ହିଁ ମହତ୍ଵ ସବରିମାଳା ଯାତ୍ରାର ରହିଛି ସବରିମାଳା ପାହାଡ଼ ଉପରେ ଭଗବାନ ଅୟାପ୍ପାଙ୍କର ଦର୍ଶନ କରିବା ପାଇଁ ଏହି ଯାତ୍ରା ସେହିଦିନଠାରୁ ଚାଲିଆସିଛି ଯେତେବେଳେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଜଙ୍ଗଲ ଘେରି ରହିଥିଲା ଆଜି ମଧ୍ୟ ଲୋକେ ଯେତେବେଳେ ଏହି ଯାତ୍ରାକୁ ଯାଆନ୍ତି ସେଥିରୁ ଧାର୍ମିକ ଅନୁଷ୍ଠାନରୁ ନେଇ ରହଣି ବ୍ୟବସ୍ଥା ପର୍ଯ୍ୟନ୍ତ ଗରିବଙ୍କ ପାଇଁ କେତେ ରୋଜଗାର ସୁଯୋଗ ସୃଷ୍ଟି ହୁଏ ଅର୍ଥାତ୍ ଏହି ଯାତ୍ରା ପ୍ରତ୍ୟକ୍ଷ ରୂପେ ଆମକୁ ଗରିବମାନଙ୍କର ସେବା କରିବା ପାଇଁ ସୁଯୋଗ ପ୍ରଦାନ କରିଥାଏ ଏବଂ ଗରିବଙ୍କ ପାଇଁ ତାହା ସେତିକି ମଙ୍ଗଳକର ହୋଇଥାଏ ତେଣୁ ଦେଶ ମଧ୍ୟ ଏବେ ଆଧ୍ୟାତ୍ମିକ ଯାତ୍ରାରେ ଭକ୍ତଙ୍କ ପାଇଁ ସୁବିଧା ବଢ଼ାଇବା ପାଇଁ ଏତେ ସବୁ ପ୍ରୟାସ କରୁଛି ଆପଣ ମଧ୍ୟ ଏପରି କୌଣସି ଯାତ୍ରାରେ ଯିବେ ତ ଆପଣଙ୍କୁ ଆଧ୍ୟାତ୍ମ ସହିତ ଏକ ଭାରତ ଶ୍ରେଷ୍ଠ ଭାରତର ମଧ୍ୟ ଦର୍ଶନ ମିଳିଯିବ ମୋର ପ୍ରିୟ ଦେଶବାସୀ କ'ଣ ସବୁ ସମୟ ପରି ଏଥର ମଧ୍ୟ ମନ୍ କି ବାତ୍ ଜରିଆରେ ଆପଣମାନଙ୍କ ସହିତ ଯୋଡ଼ି ହେବାର ବହୁତ ସୁଖଦ ଅନୁଭବ ହେଲା ଆମେ ଦେଶବାସୀଙ୍କର ସଫଳତା ଆଉ ଉପଲବ୍ଧିଗୁଡ଼ିକର ଆଲୋଚନା କଲେ ଏହିସବୁ ଭିତରେ ଆମେ କରୋନା ବିରୋଧରେ ସାବଧାନତାକୁ ମଧ୍ୟ ଦୃଷ୍ଟିରେ ରଖିବା ତେବେ ସନ୍ତୋଷର କଥା ଯେ ଆଜି ଦେଶ ପାଖରେ ଟିକାର ବ୍ୟାପକ ସୁରକ୍ଷା କବଚ ରହିଛି ଆମେ ଦୁଇଶହ କୋଟି ଟିକା ଡୋଜ୍ ପାଖାପାଖି ପହଞ୍ଚିଯାଇଛୁ ଦେଶରେ ଦ୍ରୁତ ଗତିରେ ପ୍ରିକସନ୍ ଡୋଜ୍ ମଧ୍ୟ ଦିଆଯାଉଛି ଯଦି ଆପଣଙ୍କର ଦ୍ୱିତୀୟ ଡୋଜ୍ ଟିକା ପରେ ପ୍ରିକସନ୍ ଡୋଜ୍ର ସମୟ ହୋଇଯାଇଛି ତେବେ ଏହି ତୃତୀୟ ଡୋଜ୍ ନିଶ୍ଚୟ ନିଅନ୍ତୁ ନିଜ ପରିବାର ଲୋକଙ୍କୁ ବିଶେଷତଃ ବୟସ୍କମାନଙ୍କୁ ମଧ୍ୟ ପ୍ରିକସନ୍ ଡୋଜ୍ ଟିକା ଦିଅନ୍ତୁ ଆମକୁ ହାତ ସଫା ରଖିବା ଏବଂ ମାସ୍କ ପିନ୍ଧିବା ଭଳି ଜରୁରୀ ସାବଧାନତା ଅବଲମ୍ବନ କରିବା ନିହାତି ଦରକାର ବର୍ଷା ଋତୁରେ ଆଖପାଖରେ ଅଳିଆ ଦ୍ୱାରା ହେଉଥିବା ରୋଗଗୁଡ଼ିକ ସମ୍ପର୍କରେ ମଧ୍ୟ ଆମେ ସଚେତନ ରହିବା ଆପଣମାନେ ସଚେତନ ରୁହନ୍ତୁ ସୁସ୍ଥ ରୁହନ୍ତୁ ଏବଂ ଏପରି ହିଁ ଶକ୍ତିର ସହିତ ଆଗକୁ ବଢ଼ିଚାଲନ୍ତୁ ଆସନ୍ତା ମାସରେ ଆମେ ପୁଣି ଥରେ ଭେଟିବା ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ ନମସ୍କାର